मुँ ओडिशा साहित्य एकेडमी सभापति श्रीजुक्त हृषिकेश मल्लिक महोदय को कह अनुरोध करी से वक्तव्य उपस्थापन करेंगे। श्रीयुक्त हृषिकेश मल्लिक धौली रिभु ट्रस्ट और राजा फाउंडेशन रो मिलित आनुकूल्य अनुष्ठित जातीय विमर्श तार विषय वस्तु रखा जाइछि कविता प्रतिवाद ओ अनाम काव्य आंदोलन यही एक भव्य समावेश रे आज उपस्थित थिबा अतिथि वृंद आज जो माने दर्शक मंडली अच्छा लेखक कवि अनाम आंदोलन सहित जड़ित मोर अनेक बंधु शुभेच्छु वरिष्ठ एवं समकालीन कवि यार आयोजक मनु दास एवं संचालन करुवा आम समय विशिष्ट गाल्पिक परेश बाबू परेश पटनायक गणमाध्यम प्रतिनिधि एवं अन्य श्रोतृमंडली दस मिनिट भितरे अनाम काव्य आंदोलन भितरे कहिबापे मते कहाइछि अनाम कविता विषय रे मनु बाबू द्वारा गोटे बही प्रकाश पाइछि अल्प दिन तले जार द्वितीय संस्करण आज कवर पेज आपण माने देखिले प्रच्छद से गोटे विराट बही 500-600 पृष्ठार बही सेथिरे गोटे दीर्घ प्रबंध मोर रहिछि अनाम काव्य आंदोलन प्रारंभ ओ परिणति सेथिरे मु चेष्टा करिछि जे अनाम काव्य आंदोलन आरंभ ठारु पुरी रे ठिया ही अनाम विषय कहिबा निरर्थक 1969 मसीह रे बसंत पंचमी दिन श्रीपंचमी दिन स्वर्गद्वार थारे एही भली एक अनाम गोष्ठी नाम रे गोटे गोष्ठी गठन होता जार मध्यमणि थिले कुमार महांती कुमार महांती सहित मोर व्यक्तिगत अनेक दिन संपर्क रही आम एकाठी अनेक जगह को यात्रा करिछु एवं गोटे सरकारी वृत्ति भितर थी किभली भाव अभीक थिले जन कवि समय 100 वर्ष आग को चिंता करि पारथुले एवं सांप्रतिक समस्त प्रकार कलोनियल उपनिवेशवादी चिंताधारा द्वारा सृष्टि होता कवितार विपक्ष गोटे नूतन काव्य आंदोलन तैयारी राधामोहन गडनायक अनंत पटनायक विनोद चंद्र नायक सच्चिदानंद राउतरायक बाट दे गढ़ी आसला से ही धारे प्रथम जितेबले गोटे प्रकार प्रतिबंध सृष्टि होता प्रकाश शैली दृष्टि चिंता एवं आदर्श दृष्टि से बेले जेते बेले पाठक माने कविता प्रति विमुख हो कविता पाठोत्सव धीरे धीरे निष्क्रमित हो जाते से भाई एक घड़ी मुहूर्त एवं बड़ विशेषत हो अनाम माने नाम को कवितार व्यवहार करते कि कवितार शीर्षक को से गोटे बिंदु दे कला बिंदु दे कि प्रकाश करते कौन कवितार ना नाला ये अनाम चेतनार विशद भाव तो कहार अवकाश ना एनोटी कथा को गुरुत्व दूसरे गोटे है शांति गोटे है मैत्री आउ गोटे कथा से भारतीय संविधान भितर नहीं फ्रेटर्निटी भ्रातृत्वबोध यनिटा कथा उपरे भित्ति करी श्री जगन्नाथ को शीर्ष रखिकी अनाम आंदोलन आरंभ होता एवं अनाम आंदोलन गोटे ओडिया भाषा रे प्रथम कथा कह चेष्टा कर 1969-70 मसीह तार अर्थ नुहे सेत जो कविता लिखा होता ओडिया भाषा लिखा होता सेत जो कविता लिखा होता अत्यंत गभीर दुखर सहित मुझे जे से समय कविता ओडिया अक्षर लिखा होता ओडिया शब्द लिखा होता कि भावना ओडिया आदर्श भारतीय चेतना
ତାହା କେମିତି ଭାବରେ ହୃଦୟକୁ ସଂକ୍ରମିତ କରିବ ପାଠକର, ସେ ଦିଗରେ କବିମାନେ ବିଶେଷ ଧ୍ୟାନ ଦେଉନଥିଲେ, ଫଳରେ କବିତା ବିମୁଖ ହୋଇ ଉଠୁଥିଲେ ପାଠକ ଗୋଷ୍ଠୀ। ଏଭଳି ଏକ ସମୟରେ ସେ ଗୋଟେ ଇସ୍ତାହାର ଦେଇଥିଲେ ଅନାମ ମାନେ, ଯେ କ'ଣ କ'ଣ କରିବେ ସେମାନେ, କ'ଣ କ'ଣ ତାଙ୍କ କବିତା ରହିବ, କ'ଣ ତାଙ୍କର ଆଦର୍ଶ, ବିଶେଷ କରି ଗୋଟେ ଗୀତିମୟତା ସେମାନେ ଆଣିବାକୁ କବିତାକୁ ବିବଶ ହେଇଥିଲେ। ତା ମାନେ ନୁହେଁ ଯେ ସେମାନେ ଇଚ୍ଛାକୃତ ଭାବରେ କରୁଥିଲେ। ଯେଉଁ କବିତାରେ ପଢ଼ିଲେ ପାଠକ ପ୍ରଥମେ କବିତା ତିନିଟା କାମ କରେ, ପ୍ରଥମେ ମନକୁ ସ୍ପର୍ଶ କରେ, ତାପରେ ଆତ୍ମାକୁ ସ୍ପର୍ଶ କରେ, ତାପରେ ଚେତନାକୁ ସ୍ପର୍ଶ କରେ। ତିନିଟା କାମ କବିତାର ହେଉଛି ମୁଖ୍ୟ କାମ। କବିତା ମନକୁ ସ୍ପର୍ଶ କରି କିଛି କବିତା ରହିଯାଏ, ଆଉ ହୃଦୟ ଭିତରକୁ ଯାଇପାରେନି। ଆଉ କିଛି କିଛି କବିତା ଅଛି ଯେଉଁମାନେ ବୃହତ୍ତର ଶକ୍ତିଶାଳୀ କବିମାନେ ଯେଉଁ କବିତା ଲେଖନ୍ତି, ପ୍ରତିବଦ୍ଧତାର ସହିତ ସେ ହୃଦୟକୁ ସ୍ପର୍ଶ କରେ। ଏବଂ ଆଉ କିଛି କବିତା ଅଛି ଚେତନାର କବିତା, ଯାହା ଚେତନାକୁ ପ୍ରଶମିତ କରେ ଏବଂ ଉର୍ଦ୍ଧାୟିତ କରେ ପାଠକର ମନୋଭଙ୍ଗୀକୁ, ତା'ର ଗତିକୁ, ତା'ର ଜୀବନପଥକୁ। ତେଣୁ କବିତା କିଛି କରେ ନାହିଁ, ଗୋଟେ ଖାଲି ଆଲୁଅ ବତୀଟିଏ ଜାଳିଦିଏ, ଯେଉଁ ବତୀର ଆଲୋକରେ ଧୀରେ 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 ପାଠକ ଉତ୍ତରଣମୁଖୀ ହେଉଥାଏ। ଉତ୍ତରଣମୁଖୀ କରିପାରୁନଥିଲା କବିତାକୁ, ଫଳରେ ପାଠକମାନେ ବିତସ୍ପୃତ ହୋଇ ପଳାଇ ଯାଉଥିଲେ କବିତାରୁ। ତେଣୁ ଏଇଭଳି ଏକ ସମୟରେ ଯେଉଁ କବିତା ଲେଖିବା ଆରମ୍ଭ ହେଲା, ସେ କବିତାରେ କିଛି ଆବର୍ଜନା ବି ଥିଲା, ମୁଁ ମନା କରୁନି, ସବୁଗୁଡ଼ାକ ସ୍ୱଚ୍ଛ ଥିଲା। ଯେତେବେଳେ ଗୋଟେ ବନ୍ୟା ଆସେ, ସେ ବନ୍ୟାରେ ପଟୁମାଟି ଆସେ, ସେ କିଛି ଭୂମିକୁ, ସମତଳ ଭୂମିକୁ ଉର୍ବର କରେ, ଫଳପୁଷ୍ପ ପୁଷ୍ପିତ କରେ, ଏବଂ ଆଉ କିଛି ଆବିଳତା ମଧ୍ୟ ଆସେ। କିନ୍ତୁ ଆବିଳତା ଡରରେ ବନ୍ୟାକୁ ଆମେ ରୋକିପାରିବା ନାହିଁ। ସାହିତ୍ୟ ହେଉଛି ଗୋଟେ ପ୍ରବାହମାନତା, ଏବଂ ସେ ନୂଆ ପ୍ରଭାବ ଯେତେବେଳେ ଆସିଛି, କିଛି କିଛି କଥା ଅଛି ଅନାମ କବିତାରେ, ଯେଉଁ କବିତାକୁ ଆପଣମାନେ ଉନ୍ନାସିକ ହୋଇପାରନ୍ତି, ଆପଣ ତାକୁ ପସନ୍ଦ ନ କରିପାରନ୍ତି, କିଛି ହୁଏତ କେହି କେହି କିଛି ଅଂଶକୁ ଅଶ୍ଳୀଳ ବି ମନେ କରିପାରନ୍ତି, କିନ୍ତୁ ତାହା ଅନିବାର୍ଯ୍ୟ ଥିଲା। ଏବଂ ଗୋଟେ ପ୍ରତିରୋଧରୁ ଆରମ୍ଭ ହୋଇଥିଲା ସେ କବିତା, ଯାହା ଆଜି ଶୀର୍ଷକ ରହିଛି କବିତାର ପ୍ରତିବାଦ ଅନାମ କାବ୍ୟ ଆନ୍ଦୋଳନ। ଗୋଟେ କବିତାର ଯେଉଁ ମୁଖ୍ୟ ଧାରା ବୋଲି ସେତେବେଳେ ଷ୍ଟାମ୍ପ ମାରି ଦିଆହେଇଥିଲା, ଯେ ଏଇ ଏଇ ଧରଣର କବିତା ଲେଖାଗଲେ ତାହା ହେବ ମୁଖ୍ୟ ଧାରାର ଓଡ଼ିଆ କବିତା। କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର କବିତାରେ ଉଦୟନ ଯିଏ ଅଛନ୍ତି, ଭାରତବର୍ଷର କବିତାର ସବୁ ପ୍ରାନ୍ତୀୟ ଭାଷାରେ ସେ କଥା ହେଇଛି, କିଛି କବିଙ୍କର ଷ୍ଟାମ୍ପ ମାରି ଦିଆହେଇଛି, ଇଏ ହେଉଛନ୍ତି ମୁଖ୍ୟ ଧାରାର କବିତା, ଆଉ ଯେଉଁମାନେ ରହିଲେ ସେମାନେ ହେଉଛନ୍ତି ପ୍ରାନ୍ତୀୟ ସ୍ତରର କବିତା, ପ୍ରାନ୍ତୀୟ ଚେତନାର କବିତା, ସେମାନେ ଅସ୍ପୃଶ୍ୟ କବିତାରେ। ଏଇ ନେତ୍ରାନନ୍ଦ ସାମନ୍ତରାୟ, କୁମାର ମହାନ୍ତି, କୁମାର ମହାନ୍ତି କବିତା ଲେଖିଲେ ଆପଣଙ୍କର ମନ, ଆତ୍ମା ଏବଂ ଚେତନା ତିନିଟା ଜାଗାକୁ ସେ ସ୍ପର୍ଶ କରିଯିବ। ଆଉ ତା ଭିତରେ କି ଶ୍ଳେଷ, ଗୋଟେ ସମାଜରେ ଆମେ ବଞ୍ଚିଛେ, ସମାଜର ଅବକ୍ଷୟକୁ ଆମେ ଦେଖୁଛେ, ସମାଜର ପତନକୁ ଆମେ ଦେଖୁଛେ, ସମାଜର ବ୍ୟଭିଚାରକୁ ଆମେ ଦେଖୁଛେ, ଗୋଟେ ବଡ଼ ସଙ୍କଟ କାଳ ମଧ୍ୟ ଅନାମ ଗୋଷ୍ଠୀଙ୍କ ଜୀବନରେ ଆସିଛି, ଜରୁରୀକାଳୀନ ପରିସ୍ଥିତି, ଜରୁରୀକାଳୀନ କବି କବିମାନେ ସବୁ କବିମାନଙ୍କ ପାଟି ସବୁ ସିଲେଇ ହୋଇଗଲା। ଜଣେ ବିଶିଷ୍ଟ କବିଙ୍କୁ ମୁଁ ଲେଖିଲି ପତ୍ର ଗୋଟେ, ସେତେବେଳେ ତ ଅସିତ ବାବୁ ବୋଧେ ଥିଲେ ସମାବେଶରେ, ସେତେବେଳେ ଆମେ, ସେ ମୋର ବନ୍ଧୁ, ସେତେବେଳେ ଗୋଟେ ଆମେ କଲୁ ଗୋଟେ ଗଳ୍ପ ବହି, ଅନ୍ଧଯୁଗର କାହାଣୀ। ଏବଂ ସେ ଅନ୍ଧଯୁଗରଣୀ କଲାବେଳେ ଜଣେ ବିଶିଷ୍ଟ କବି ଥିଲେ ଦିଲ୍ଲୀରେ, ତା ନାଁ ନେଉନି ମୁଁ, ତାଙ୍କୁ ଗୋଟେ ଚିଠି ଲେଖିଲି, ସାର୍ ଆପଣଙ୍କର ଅମୁକ ଗଳ୍ପଟା ମୋର ହୃଦବୋଧ ହେଉଛି, ତା ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ସେ ବହି, ସେ ଗପଟାକୁ ଆମେ ସଂକଳନ ନେବୁ କି। ସେ ଚିଠି ଲେଖିଲେ ଯେ ମୁଁ ସରକାରୀ ଚାକିରିରେ ଅଛି, ତେଣୁକରି ସେ ଗପଟା ନେଲା ମାନେ ବଡ଼ ବିପଦ ସୃଷ୍ଟି କରିବ, ତେଣୁ ଅନୁରୋଧ ସେ ଗପଟିକି ନିଅ ନାହିଁ। ନିଜ ଲେଖାର ମାତୃତ୍ୱକୁ ପିତୃତ୍ୱକୁ ବି ଅସ୍ୱୀକାର କଲେ ଲେଖକମାନେ, ସମାଜକୁ ସାମ୍ନା କରିବା ଦୂରର କଥା, ପ୍ରତିବାଦ ଦୂରର କଥା। ଆଉ ଜଣେ ବିଶିଷ୍ଟ ଲେଖକ, ସେ ଅତି ବିଶିଷ୍ଟ ଲେଖକ, ତାଙ୍କର ଗୋଟେ ଗପକୁ ଆମେ ନେଇଯାଇଥିଲୁ ଏଇ ବିଶ୍ୱାସରେ ଯେ ତାଙ୍କର କିଛି ପ୍ରତିବାଦ ଆସିବ ନାହିଁ। ସେ ଲେଖକ ଯେତେବେଳେ ବହିଟା ବାହାରିଗଲା, ସେ ଲେଖାଟା ପଢ଼ିକି କହିଲେ, କହିଲେ ପିଲାମାନେ ଆମେ ଯେତେବେଳେ ପଢ଼ୁଥିଲୁ ବାଣୀବିହାରରେ, ତୁମମାନଙ୍କର ବଡ଼ ଦୁଃସାହସ, ମୋର ଗୋଟେ ଗପକୁ ତୁମେ ନେଇଗଲେ, ମୁଁ ବଞ୍ଚିଥାଉଁ ତୁମେ ମୋତେ ପଚାରିଲ ନାହିଁ। ସେଇଟା ବଡ଼ କଥା ନଥିଲା, ବଡ଼ କଥା ଥିଲା ସେ ଯେ ପ୍ରତିବାଦ କରିଛନ୍ତି ଜରୁରୀକାଳୀନ ପରିସ୍ଥିତିରେ, ସେ କଥାଟା ଧରା ନ ପଡ଼ୁ। ପ୍ରତିବାଦ ଆମେ କରିବୁ, କିନ୍ତୁ ସରକାରଙ୍କ ଆଖିରେ ଧରା ପଡ଼ିବୁନି ଯେ ଆମେ ପ୍ରତିବାଦ କରୁଛୁ। ଏଇଭଳି ଯେଉଁ ପ୍ରବଞ୍ଚନା ଓଡ଼ିଆ ସାହିତ୍ୟରେ ନୁହେଁ, ଭାରତୀୟ ସାହିତ୍ୟରେ ସବୁଆଡ଼େ ହେଇଛି। ମୁଁ ଅତ୍ୟନ୍ତ ଆତ୍ମବିଶ୍ୱାସର ସହିତ କହିବି
ଯେ କୁମାର ମହାନ୍ତି ଏକମାତ୍ର ଦାମ୍ଭିକ ବ୍ୟକ୍ତିତ୍ୱ ଥିଲେ। ଚାକିରୀ କାଳ ଭିତରେ ତ ଯାହା କଦର୍ଥନା ଭୋଗ କରୁଛନ୍ତି ଆମେ ସବୁ ଜାଣିଛନ୍ତି, କିନ୍ତୁ ସେ ଭାଙ୍ଗି ଯାଇଥିଲେ ବରଂ କେବେ ବାଙ୍କି ନଥିଲେ। ଏବଂ ଜଣେ ଜଣେ ଲୋକ ସେମିତି ଗୋଟେ ଶତାବ୍ଦୀରେ ଆସନ୍ତି, ସେ ଶତାବ୍ଦୀରେ ଜଣେ ଜଣେ ଲୋକ କିଛି କିଛି ସମଧର୍ମାଙ୍କୁ ନେଇକି କବିତା ଭିତରେ ସାହିତ୍ୟ ଭିତରେ ଥାଆନ୍ତି, ଯେଉଁ ସାହିତ୍ୟଟା ଭବିଷ୍ୟତରେ ତାଙ୍କ ସମକାଳରେ ନହେଲେ ମଧ୍ୟ ଭବିଷ୍ୟତରେ ତାଙ୍କର ସମକାଳ ଯେତେବେଳେ ତିରୋହିତ ହୋଇଯାଏ ଭବିଷ୍ୟତରେ ସେ କବିତାକୁ ପୁଣି ପାଠକମାନେ ଖୋଜନ୍ତି। ଯେମିତି ଆପଣମାନେ ଆଜି ଅନାମ ଆନ୍ଦୋଳନର କବିତା ପଢ଼ିବାକୁ ତତ୍ତ୍ୱ ଜାଣିବାକୁ ଏଠି ଏକତ୍ରିତ ହୋଇଛନ୍ତି, ସେଭଳି ଭାବରେ ଆଜି କୁମାର ମହାନ୍ତି ଆମ ଭିତରେ ନାହାନ୍ତି, ତାଙ୍କ ଭାଉଜ ଅଛନ୍ତି। ଜଣେ ଫିଲୋସଫର ହେନେରୀ ସ୍କୋଲିମସ୍କି ତାଙ୍କ ନାଁ, ସେ ହେଉଛନ୍ତି ପୋଲାଣ୍ଡର ଜଣେ ଦାର୍ଶନିକ। ସେ ଜନ୍ମ ହୋଇଥିଲେ 1930 ମସିହାରେ, ତାଙ୍କର ମୃତ୍ୟୁ ହୋଇଛି ଏଇ କରୋନା ସମୟରେ 2018 ମସିହାରେ। ତାଙ୍କୁ କୁହାଯାଏ ବିଶେଷ ଭାବରେ ଇକୋ ଫିଲୋସଫର ବୋଲି। ସେ ଗୋଟିଏ ସେ କବିତା ବି ଲେଖନ୍ତି, ଉଦୟନଜୀ ଜାଣିଥିବେ, ତାଙ୍କ ନାଁ ଶୁଣିଥିବେ, ବହୁତ ପ୍ରସିଦ୍ଧ ଫିଲୋସଫର, ବିଶ୍ୱ ପ୍ରସିଦ୍ଧ ଆମ ସମୟରେ ଜଣେ ପ୍ରସିଦ୍ଧ ଫିଲୋସଫର ଯିଏ କବିତା ଲେଖନ୍ତି। ସେ କହୁଛନ୍ତି ଯେ ଫିଲୋସଫି ମଷ୍ଟ ବି କମିଟେଡ୍ ଟୁ ଲାଇଫ୍, ମଷ୍ଟ ବି ଲିଭିଂ ଟୁ ଫିଲୋସଫି, ହେଲ୍ପିଂ ଲାଇଫ୍ ଟୁ ଅନଫୋଲ୍ଡ ଆଣ୍ଡ ଟୁ ଫ୍ଲୋରିସ୍। ଦର୍ଶନର କାମ ହେଉଛି ସିଏ ଜୀବନ ପ୍ରତି ପ୍ରତିବଦ୍ଧ ହେବ, ଦର୍ଶନର କାମ ହେଉଛି ତାହା ଏକ ଜୀବନ୍ତ ଦର୍ଶନ ହେବ, ଦର୍ଶନର କାମ ହେଉଛି ଜୀବନକୁ ପ୍ରତି ପ୍ରସ୍ତରେ ଉନ୍ମୋଚିତ ହେବାରେ ସାହାଯ୍ୟ କରିବ, ଉତ୍ତରଣରେ ସାହାଯ୍ୟ କରିବ। ଖାଲି ଦର୍ଶନ ଜାଗାରେ ମୁଁ ଲଗେଇ ଦେଉଛି କବିତା, କବିତାର କାମ ମଧ୍ୟ ସେଇଆ, କବିତାର କାମ ହେଉଛି ଜୀବନ ପ୍ରତି ପ୍ରତିବଦ୍ଧ ହେବ, କବିତାର କାମ ହେଉଛି ଗୋଟେ ଜୀବନ୍ତ କବିତା ହେବ। ଜୀବନ୍ତ କବିତା ମାନେ ହେଉଛି ମୁଁ ବୁଝେ ଅନାମ ମାନେ ଲେଖିଥିବା କବିତା ହେଉଛି ଜୀବନ୍ତ କବିତା, ତା'ମାନେ ଆଉ ସବୁ ମୃତ କବିତା ଲେଖିଛନ୍ତି ଏକଥା ମୁଁ କହୁନାହିଁ, ମାନେ ସେଇ ଧରଣର କବିତା ଯେଉଁ କବିତାଟା ପଢ଼ିଦେଲା ମାନେ ଆପଣଙ୍କ ସବୁ ଇନ୍ଦ୍ରିୟ ଗୁଡ଼ାକ ସ୍ଫୁରିତ ହେବ, ଚେତନା ଉଲ୍ଲସିତ ହେବ, ମନ ଆନନ୍ଦିତ ହେବ, ଆପଣ ଆଉ ଗୋଟେ ଆଡ଼କୁ ଚାଲିଯିବେ। ଆପଣ ଜାଣିଛନ୍ତି ଏଇ ଯେଉଁ ହେନରୀ ତାଙ୍କର ପ୍ୟାସନ୍ ଥିଲା, ବୃତ୍ତି ତ ଯାହା ଥିଲା ଅଧ୍ୟାପନା, ପ୍ୟାସନ୍ ତାଙ୍କର ପ୍ରବୃତ୍ତି ଥିଲା ସେ ହିମାଳୟ ଉପରକୁ ଚଢ଼ିଯାଇକି ସୂର୍ଯ୍ୟାସ୍ତ ଦେଖିବେ, ନିଶା ତାଙ୍କର, ରାତିରେ ପାହାଡ଼ ଉପରେ ଯାଇକି ଯେତେବେଳେ ପୂର୍ଣ୍ଣିମା ରାତି ହୋଇନଥିବ, ଶୁକ୍ଳପକ୍ଷ ହୋଇନଥିବ, ଅନ୍ଧାର ରାତିରେ ନକ୍ଷତ୍ରମାନଙ୍କୁ ଅନେଇକି ନକ୍ଷତ୍ରମାନଙ୍କ ସହିତ କେବଳ ଅନାନ୍ତିନି, ବେଳେବେଳେ ନକ୍ଷତ୍ରମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରନ୍ତି, ସେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ଯୋଗସୂତ୍ର ମଣିଷ ସହିତ ନୈସର୍ଗିକ ପ୍ରକୃତିର ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କବିତା, ସେଇଟାକୁ ଜାଗରୁକ କରିବା ପାଇଁ କବିତା ଲେଖାଯାଏ। ଯେଉଁ କବିତା ସେଇଟାକୁ ଜାଗରୁକ କରିନପାରେ ପାଠକ ଚେତନାରେ, ସେ କବିତା ଯେତେ ଶକ୍ତିଶାଳୀ କବିଙ୍କ ଦ୍ୱାରା ଲେଖା ହେଲେ ମଧ୍ୟ, ଯେତେ ଜ୍ଞାନପୀଠ ଏବଂ ନୋବେଲ ପୁରସ୍କାର ପାଇଲେ ମଧ୍ୟ ସେ କବି, ସେ କବିତା କଦାପି କାଳଜ ହୋଇପାରେନି। କୁମାର ମହାନ୍ତିକି ଆମେ ଗୋଟେ ଫୁଲ ବି ଦେଇନାହାନ୍ତି, କୁମାର ମହାନ୍ତି ଫୁଲ ନେବାରେ ମଧ୍ୟ ଆଗ୍ରହୀ ନଥିଲେ, ଅନାମମାନେ ବିଶ୍ୱାସ କରୁଥିଲେ ଆମେ ପୁରସ୍କାର ଗ୍ରହଣ କରିବୁନି, ସେ ପୁରସ୍କାର ଗ୍ରହଣ କରିବା କାରଣରୁ ମଧ୍ୟ କିଛି ଅନାମ ବାଟ ଭାଙ୍ଗିକି ପଳେଇଲେ। ଅନାମ ଆନ୍ଦୋଳନର ମୁଖ୍ୟ କବି ଯିଏ କୁମାର ମହାନ୍ତି, ଆଜି ମନୁ ଦାସ ବଞ୍ଚିଛନ୍ତି, ତାଙ୍କ ଧାରାକୁ ବଞ୍ଚେଇକି ରଖିଛନ୍ତି, କିନ୍ତୁ ଫୁଲଟିଏ ନ ନେବା ତାଙ୍କର ହେଉଛି ସଂକଳ୍ପ। କ୍ଷମତା ହାତରୁ, ରାଜଶକ୍ତି ହାତରୁ, କର୍ପୋରେଟ୍ ସେକ୍ଟରରୁ ସେ କିଛି ପୁରସ୍କାର ନେବେ ନାହିଁ। ବର୍ତ୍ତମାନ ଯୁଗରେ ତ ଜାଣୁଛନ୍ତି ପୁରସ୍କାରର ଅବସ୍ଥା, ଯାହା ପୁରସ୍କାର ପାଇଁ କବି ବଞ୍ଚି ରହୁଛି, ପୁରସ୍କାର ପାଇଁ କବିତା ଲେଖୁଛି, ପୁରସ୍କାର ପାଇଁ ମଧ୍ୟ ଆତ୍ମାହୁତି ଦେବା କ'ଣ ତା ଠିକ୍ ନାହିଁ, ଏଭଳି ଅବସ୍ଥାରେ ଆମେ ପହଞ୍ଚୁଛୁ। କୁମାର ମହାନ୍ତି ହେଉଛି ସେଇ ବିରଳ ବ୍ୟତିକ୍ରମ ଯେ କିଛି ପୁରସ୍କାରରେ ଆଶାୟୀ ରଖୁଥିଲେ, ପୁରସ୍କାର ପ୍ରଧାନମନ୍ତ୍ରୀ ବିଶ୍ୱାସୀ ନଥିଲେ, ଏବଂ ସେ ଗୋଟେ କଥା କରିଛନ୍ତି ଯେ କେମିତି ଭାବରେ ପ୍ରକୃତିଠୁ ଯେଉଁ ମଣିଷ ବିଚ୍ଛିନ୍ନ ହୋଇଛି ଶିଳ୍ପ ଆନ୍ଦୋଳନ ପରେ, ବିଶେଷ କରି IT ସେକ୍ଟର ଆସିଲା ପରେ, ପ୍ରଯୁକ୍ତି ବିଦ୍ୟାର ବିଶେଷ ଭାବରେ ପ୍ରଯୁକ୍ତି ବିଦ୍ୟାର ପାଲରେ ଆମେ ପଡ଼ିଥିଲା ବେଳେ, ସେତେବେଳେ ସେ ହେନରୀ ଚାହୁଁଥିଲେ ଯେ ପ୍ରକୃତି ସହିତ କେମିତି ମଣିଷ ଯୋଡ଼ି ହେବ, କେମିତି ଭାବରେ ପୁଣି ବିଶ୍ୱ ସମୁଦାୟ ସହିତ କବିତା ଯୋଡ଼ି ହେବ ବା ଦର୍ଶନ ଯୋଡ଼ି ହେବ। ତେଣୁ ମୁଁ କହିବା ବିଶେଷ ଭାବରେ ଅତିରଞ୍ଜନ ହେବ ନାହିଁ ଯେ ସେଇ ହେନରୀଙ୍କର ପ୍ରକୃତରେ ସମକାଳୀନ ହୋଇଥିଲେ କୁମାର ମହାନ୍ତି। ମୁଁ ଭାବୁଛି ସେ ହେନରୀଙ୍କି ପଢ଼ିଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ହେନରୀଙ୍କର ଫିଲୋସଫି ଯାହା ଥିଲା, ଅନାମ ଆନ୍ଦୋଳନର ଫିଲୋସଫି ଟିକିଏ ଅନୁରୂପ ଥିଲା, ପାଖାପାଖି ଥିଲା।
ତେଣୁକରି ଆପଣମାନେ ମୋ କହିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱର ବିଭିନ୍ନ ଖଣ୍ଡରେ ରହିକି ଲୋକମାନେ କବିତା ଲେଖୁଥିଲେ ମଧ୍ୟ ଯାହା ସତ୍ କବିତା ବିଶ୍ୱର ସବୁ କବିମାନଙ୍କ ହୃଦୟରେ ସ୍ଫୁରିତ ହେବ ଏବଂ ତା ଲେଖନୀରେ ତା ଜାଗରୁକ ହେବ ଏବଂ ତା ପାଠକମାନଙ୍କୁ ଜାଗ୍ରତ କରିବ। ପାଠକମାନଙ୍କୁ ଶୋଇ ପକେଇବା ପାଇଁ କବିତା ଲେଖେନି, ଶୋଇ ପଡ଼ୁଛୁ ବାବାକେ ନାନା ବାୟା ଗୀତ ଗାଇକି ଶୋଇ ପଡ଼, ଯାହା ବ୍ୟଭିଚାର ଚାଲିଛି ସମାଜରେ ଚାଲୁ। କୁମାର ମହାନ୍ତି ଉଠାଉଥିଲେ, ପ୍ରତିବାଦ କରୁଥିଲେ, ସେଇ ଯେଉଁ ପ୍ରତିବାଦର କବି, ପ୍ରତିବାଦର କବିତାର ଆନ୍ଦୋଳନ ହେଉଛି ଅନାମ ଆନ୍ଦୋଳନ। ମୁଁ ଆଜି ତ ବର୍ତ୍ତମାନ କହିବାର ଅବକାଶ ନାହିଁ, ଏ ବହିରେ ମୁଁ 70-80 ପୃଷ୍ଠା ଲେଖିଛି, ଆପଣମାନେ ଯଦି ସୁଯୋଗ ହୁଏ ପଢ଼ିବେ ଏବଂ ମନୁ ଦାସଙ୍କର ଯେଉଁ ବହି ଅଛି ସେଥିରୁ ମଧ୍ୟ ପଢ଼ିବେ। ଅନାମ ଆନ୍ଦୋଳନ ପ୍ରକୃତରେ କ'ଣ ଥିଲା, କ'ଣ ଲକ୍ଷ୍ୟ ଥିଲା, କବିତାର କ'ଣ ଲକ୍ଷ୍ୟ ହେବା ଉଚିତ, ଅନାମ ଆନ୍ଦୋଳନ କାହିଁକି ଦବିଗଲା ବା ସ୍ତିମିତ ହୋଇଗଲା, ସେ ସବୁ କଥା ମୁଁ ଲେଖିଛି। ତେଣୁ ମୁଁ ଆପଣମାନଙ୍କୁ, ଯଦିଓ ମୋତେ ଦିଆହେଇଥିଲା ଲକ୍ଷ୍ମଣ ରେଖା, ସେ ସମୟକୁ ଅତିକ୍ରମ କରିଯାଇଛି, କାରଣ ମୁଁ ଦୁଃଖିତ, କାରଣ ଅନାମଙ୍କ ସମ୍ପର୍କରେ ଏତେ କଥା କହିବାକୁ ଅଛି, 10 ମିନିଟ୍ ନୁହେଁ 10 ଘଣ୍ଟା ଠିଆ ହେଲେ ମଧ୍ୟ ତା କହିଲେ ସରିବ ନାହିଁ। ନମସ୍କାର, ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ। ପ୍ରକୃତରେ 10 ଘଣ୍ଟାଠୁ ଅଧିକ ସମୟ କହିପାରିବାର ସାମର୍ଥ୍ୟ ରଖୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ। ଆଉ ଶ୍ରୀଯୁକ୍ତ ମଲ୍ଲିକ ତ ତାଙ୍କର ଅନାମ ଆନ୍ଦୋଳନ ପୁସ୍ତକରେ ସବୁ କଥା ବର୍ଣ୍ଣନା କରିଛନ୍ତି, ତେବେ ଏଇ ସ୍ୱଳ୍ପ ବକ୍ତବ୍ୟ ଭିତରେ ସେ ପୁଣି ଅନାମ ଆନ୍ଦୋଳନକୁ ଆମ ମନ ଭିତରେ ଜାଗରିତ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।